ସାଙ୍ଗମାନେ ଆସନ୍ତୁ ବନାଇବା ପୋଇପତ୍ରରେ ସିଙ୍ଗେଡ଼ା। ସିଙ୍ଗେଡ଼ା ବନାଇବା ପାଇଁ ଆମେ କିଛି ଆଳୁ ନେବା। ଆଳୁରେ କିଛି ଲୁଣ, ହଳଦୀ, ଲଙ୍କାଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ପକାଇ ଭଲ ଭାବରେ ଚକଟି ନେବା। ସେଥିରେ କିଛି ଧଳା ରାଶି, ପୁଦିନା ପତ୍ର ପକାଇ ଭଲ ଭାବରେ ଗୋଳାଇ ନେବା। କିଛି ସମୟ ଚକଟିବା ପରେ ସେଥିରେ କିଛି କଟା ପିଆଜ ପକାଇ ଭଲ ଭାବରେ ଚକଟି ନେବା। ସିଙ୍ଗେଡ଼ା ବନାଇବା ପାଇଁ ଆମେ ଏବେ ଏଠି ଗୋଟେ ଛାଞ୍ଚ ନେଇଛି। ଛାଞ୍ଚରେ 2ଟି ପୋଇପତ୍ର ରଖି ଭଲ ଭାବରେ ଆଳୁକୁ ପୋଇପତ୍ର ମଝିରେ ଦେଇ ଛାଞ୍ଚଟିକୁ ଏହିଭଳି ଭାବରେ ବନ୍ଦ କରିନେବା। ଆମେ ଏବେ ଏକ ବାଉଲ୍ ନେବା। ବାଉଲ୍ରେ କିଛି ବେସନ, କିଛି କର୍ଣ୍ଣଫ୍ଲାୱାର ପାଉଡର, ଅଳ୍ପ କିଛି ଲୁଣ, ହଳଦୀ, ଲଙ୍କାଗୁଣ୍ଡ ପକାଇ ବେସନକୁ ଭଲ ଭାବରେ ଗୋଳାଇ ନେବା। ଏକ କଡ଼େଇ ନେବା। ସେଥିରେ କିଛି ତେଲ ଗରମ କରିବା। ପ୍ରସ୍ତୁତ କରି ରଖିଥିବା ସିଙ୍ଗେଡ଼ାକୁ ବେସନରେ ଏହିଭଳି ଭାବରେ ଗୋଳାଇ ଥିବା ତେଲରେ ପକାଇ ସିଙ୍ଗେଡ଼ାକୁ ଭଲ ଭାବରେ ଛାଣି ନେବା। କିନ୍ତୁ ଏବେ ଆମର ପ୍ରସ୍ତୁତ ହୋଇସାରିଛି ପୋଇପତ୍ର ସିଙ୍ଗେଡ଼ା। ପ୍ଲେଟ୍କୁ କାଢ଼ି ନେବା। ପ୍ଲେଟ୍କୁ କାଢ଼ି ନେଇ ଗରମା ଗରମ ପରଷି ଦିଅନ୍ତୁ ପୋଇପତ୍ର ସିଙ୍ଗେଡ଼ା। ଆପଣମାନେ ବି ଆପଣମାନଙ୍କ ଘରେ ବନାନ୍ତୁ। କେମିତି ଲାଗୁଛି କମେଣ୍ଟ କରନ୍ତୁ।